ଜଗନ୍ନାଥଙ୍କ ବଡ଼ ପର୍ବ ରଥଯାତ୍ରା। ରଥଯାତ୍ରା ସବୁଆଡ଼େ ଉଲ୍ଲାସ ଉଦ୍ଦୀପନା ସହିତ ପାଳନ କରାଯାଇଥାଏ। ବିଭିନ୍ନ ଜାଗାରେ ରଥଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ଭୋଗ୍ରାଇ ବ୍ଲକ କମତ୍ରା ରଥଯାତ୍ରାରେ ସ୍ୱତନ୍ତ୍ର ପରିଚୟ ଦିଏ ଗଛଚାରା ସହିତ ରଥର ଲୁହାଚକ। ଦୀର୍ଘ 400 ବର୍ଷରୁ ଉର୍ଦ୍ଧ ଏହି ରଥଯାତ୍ରା ପାଳନ ହୋଇଆସୁଛି। ଓଡ଼ିଶାରେ ସବୁ ରଥର ଚକ କାଠରେ ନିର୍ମିତ ଥିବା ବେଳେ କମତ୍ରାରେ ରଥରେ ଲାଗେ ଲୁହାଚକ। ସେଟା ଆମର ଜମିଦାର ଅମଳରେ ସେତେବେଳେ ମାନସିକ ନେଇକି ଯେ ନୁହାଚକ କରିଛନ୍ତି ଆଉ। ନୁହାଚକ ମାନେ ଏଠି ବହୁତ କାଦ ଥାଏ ଆଉ ସେଥିପାଇଁ କି ବାରମ୍ବାର ଭାଙ୍ଗି ଯାଉଥାଏ, ଦବି ଯାଉଥାଏ। ତେଣୁ ସେଇଥିପାଇଁ କି ସେମାନେ ଗୋଟେ ସୁସ୍ଥ ବାତାବରଣ ଭିତରେ ଚିନ୍ତା କରିକି ରଥ ନୁହାଚକ କରିଥିଲେ ଆଉ। ସବୁଠୁ ବିଶେଷ ଆକର୍ଷଣ ହେଉଛି ଯେଉଁ ଏଇ ମୋ ପଛପଟେ ଦେଖୁଥିବେ ଯେଉଁ ଗଛ ଚାରା ଗଛ ସବୁ ଏଠି ବିକ୍ରି ହେଉଛି। ସମସ୍ତେ ଏଠି ମାନେ ଗଛ କିଣିବା ପାଇଁ ସମସ୍ତେ ଉତ୍ସାହ ସହ ଆସୁଛନ୍ତି, ଗଛ ନେଉଛନ୍ତି। ଏଇଟା ଗୋଟେ ସମାଜକୁ ଭଲ ମେସେଜ ମୋ ତରଫରୁ ଯେ ସମସ୍ତେ ଗଛ ନିଅନ୍ତୁ, ଘରେ ଲଗାନ୍ତୁ ଏବଂ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରନ୍ତୁ। ଏହି ହେଉଛି ରଥଯାତ୍ରା ହିସାବରେ ରଥଯାତ୍ରା ଅବସରରେ ମୋର ସମାଜକୁ ବାର୍ତ୍ତା। କମତ୍ରା ରଥଯାତ୍ରାକୁ ଆଉ ଏକ ସ୍ୱତନ୍ତ୍ର ପରିଚୟ ଦିଏ ଗଛଚାରା। ରଥଯାତ୍ରା ଆରମ୍ଭ ଆଗ ଦିନରୁ ବାହୁଡ଼ା ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗରୁ ବେପାରୀ ବିଭିନ୍ନ ପ୍ରକାର ଗ୍ରାହକକୁ ଆକୃଷ୍ଟ କଲା ଭଳି ଗଛଚାରା ସହିତ ଫୁଲଚାରା ଆଣି ପସରା ମେଲାଇ ବସିଥାନ୍ତି। ଗଛ ଓ ଫୁଲଚାରା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ଗଛ ଲଗାଇବା ଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ ବୋଲି ଲୋକେ ପ୍ରତ୍ୟେକ ବର୍ଷ ଆଗ୍ରହ ସହ ଗଛ ରୋପଣ କରିଥାନ୍ତି। ରଥ ଆଗ ଦିନ ବାହୁଡ଼ା ଆଗ ଦିନ ଏଠି ସବୁ ବିଭିନ୍ନ ପଡ଼ୋଶୀ ଏବଂ ଆମ ନିଜ ଏରିଆରୁ ନର୍ସରୀରୁ ବିଭିନ୍ନ ପ୍ରକାର ଚାରା ଗଛ ଆସେ ଏବଂ ବିଶେଷ କରି ଭୋଗ୍ରାଇ ଲୋକ ଗଛ ଲଗାଇବାରେ ଟିକିଏ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି ଏବଂ ସ୍ୱତନ୍ତ୍ର ଆଗ୍ରହ ମଧ୍ୟ ଅଛି। ତେଣୁ ସବୁ ଗଛ କିଣିବା ପାଇଁ ଆସନ୍ତି ରଥ ଆଗ ଦିନୁ ଏବଂ ବାହୁଡ଼ା ଆଗ ଦିନୁ ଏବଂ ରଥ ସରିବାର 2 ଦିନ ପର୍ଯ୍ୟନ୍ତ ବି ମଧ୍ୟ ଏଠି ଚାରାର ଆସର ଚାଲିଥାଏ। ଏଖାନେ ସମସ୍ତ ପ୍ରକାରରେ ଚାରା ପାଉଯାଏ, ଆମ ଲେମ୍ବୁ ଫଲ ଫୁଲ ସବୁ ଏ ଟୁ ଜେଡ଼୍ ଫଲ ପାଉଯାଏ। ଏଖାନେ ଶସ୍ତାଏ ଓ ଦାମେ ଓ ସବୁ ରକମେ ପାଉଯାଏ। ଏଖାନେ କାମାରଦାଏ କୋନ ଝୁଳ ଝାମେଲା ଅସୁବିଧା କିଛି ନାହିଁ। ଗାଛ ବିଶେଷ ବିକ୍ରି ହେଉଛି 250 ଟଙ୍କା, 300 ଟଙ୍କା, 150 ଟଙ୍କା, 700 ଟଙ୍କା, ଯେ ଯେରକମ ଗାଛ ସେରକମ ଅନୁପାତ ଦାମ ବିକ୍ରି ହେବ। ରଥଯାତ୍ରା ସମାପନ ପରେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିଥାନ୍ତି ଲୋକେ। ରଥ ଆସିଲେ ପୁଣି କିଣା ହେବ ଗଛ ଓ ଫୁଲଚାରା। ଭୋଗ୍ରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।